ସୁପ୍ରଭାତ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସ ଆମେ ଦେଖିବା ଏଇ ଛବି ଗୁଡ଼ିକ ମୁଁ ଦେଖାଉଛି। ଦେଖ ସମସ୍ତେ, ଏଇ ଛବି ଗୁଡ଼ିକ ଗୁଡ଼ାକ କି କି ଛବି ଦେଖାଉଛି ଦେଖ। ଦେଖ, ଏଇଠି ଗୋଟେ ଝିଅଟେ ଠିଆ ହେଇଛି। ଏଇ ଝିଅଟେ ହାତରେ କିଛି ଧରିଛି। ଏଇଠି ଗୋଟେ ବାବୁଟେ ମଧ୍ୟ ଠିଆ ହେଇଛି, ସେ ମଧ୍ୟ ହାତରେ କିଛି ପକେଟରେ ହାତ ପୂରେଇଛି। ଠିକ୍ ସେମିତି ଏଇଠି ଦେଖ, ଏଇ ଛବିରେ ଆମେ ଦେଖୁଛେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦର୍ଶା ହେଇଛି। ଆମର ଯେମିତି ଆଖି, ନାକ, କାନ, ପାଟି, ହାତ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଦେଖୁଛ କି ନାହିଁ? ଆଖିରେ ଆମେ ଦେଖିପାରୁ। ଠିକ୍ ସେମିତି ଦେଖ, ଏଇଟା ଆଖି, ଆଖି ଗୋଟେ ଆମର ଅଙ୍ଗ। ଏଇଟା ଜିଭ, ଜିଭରେ ଆମେ ଯାହା ଖାଉ ତା ସ୍ୱାଦ ପାରିପାରୁ। ଦାନ୍ତ, ଦାନ୍ତରେ ମଧ୍ୟ ଆମେ ବହୁତ ଜିନିଷ ଚୋବେଇକିରି କାମୁଡ଼ିକିରି ଖାଇଥାଉ। ଏଇଟା ମୁଣ୍ଡ, ମୁଣ୍ଡରେ ଆମର ବୁଦ୍ଧି ଥାଏ। ଏଠି ଗୋଟେ ହାତର ପାପୁଲି ଦେଖାଉଛି, ସେଥିରେ ଆଙ୍ଗୁଠି ଅଛି। ଏଇଟା କାନ, କାନରେ ଆମେ ସବୁ ଶୁଣିଥାଉ। ହାତ ଆଉ ଗୋଡ଼, ଛାତି ଆଉ ପେଟ, ଏସବୁ ପ୍ରତ୍ୟେକଟି ଆମର ଗୋଟିଏ ଗୋଟିଏ ଅଙ୍ଗ। ହଁ, ଆଉ ଆଖିରେ ଦେଖ, ଆମେ ସବୁ ଜିନିଷ ଆଖିରେ ହିଁ ଦେଖୁ, ଆଖିରେ ହିଁ ସବୁ ଜାଣିପାରୁ। କିନ୍ତୁ ଦେଖ, ପିଲାଟି ଦାନ୍ତରେ ଖାଉଛି, ଚୋବଉଛି ଆଉ କାମୁଡ଼ିକିରି ସବୁ ଜିନିଷକୁ ଖାଇପାରୁଛି, ଚୋବେଇ ବି ମଧ୍ୟ ପାରୁଛି, ପାଟିରେ ସେ ଖାଇପାରୁଛି। ଦେଖ ଦେଖ, କାନରେ ଶୁଣିପାରୁଛି। ଯେମିତିକି ବାହାରୁ ଶବ୍ଦ ଆସିଲେ ଆମ କାନକୁ ସେଟା ଶୁଣାଯାଏ, ସେଟା କାନକୁ ଶୁଣାଗଲେ ଆମେ ଶୁଣିପାରୁ। ଦେଖ, ପିଲାଟି କେମିତି ଇଂଲିଶର ଅକ୍ଷର ଗୁଡ଼ିକ ଶୁଣିପାରୁଛି। ଏଠି ଦେଖ, ଝିଅଟେ ହାତରେ ସବୁ କ'ଣ କ'ଣ ଫୁଲ ଧରିଛି, ଫୁଲ ତୋଡ଼ାଟେ, ଆଉ ଗୋଟେ ହାତରେ କ'ଣ ଧରିଛି। ତେଣୁ ହାତରେ ଧରିବା କାମ ଆମେ କରିଥାଉ। ସେମିତି ଗୋଡ଼ରେ ଆମେ ଠିଆ ହେଇପାରୁ, ଚାଲିପାରୁ, ଦୌଡ଼ି ବି ପାରୁ। ଦେଖ, ଏଇଠି ବାବୁଟେ ଠିଆ ହେଇଛି। ଦେଖ, ଏଇଠି କୁନି ଝିଅଟେ, ସେ ମଧ୍ୟ ଗୋଡ଼ରେ ଠିଆ ହେଇଛି। ଆଉ ଏଇ କୁନି ଝିଅଟେ ସ୍କୁଲକୁ ଯାଉଛି। ଆମେ ସବୁ ଯାଉଛୁ ନା ବିଦ୍ୟାଳୟକୁ ପାଠ ପଢ଼ି ବ୍ୟାଗ୍ ଧରି, ସେମିତି ଇଏ କୁନି ବାବୁଟେ ମଧ୍ୟ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛି। ଏଇଠି ଦେଖ, ଏଇଠି ଛୋଟ ଭାଇଟେ, ସେ ମଧ୍ୟ ଚାଲି ଚାଲିକି ଯାଉଛି। ତ ଏଇ ହାତ, ଗୋଡ଼, ନାକ, ଆଖି, କାନ, ଇଏ ସବୁ ହେଲା ଆମର ଅଙ୍ଗ ପ୍ରତ୍ୟଙ୍ଗ। ଦେଖ, ଏଇଠି ଦୁଇ ଜଣ ଦୌଡ଼ି ଦୌଡ଼ିକିରି ଯାଉଛନ୍ତି। ଠିକ୍ ଏଇଠି ଦେଖ, ଏଇଠି କୁନି ପୁଅଟେ ଏଠି ମଧ୍ୟ ଦୌଡ଼ୁଛି। ଠିକ୍ ସେମିତି ଦେଖ, ଏଠି କିଛି ପିଲାମାନେ ଦୌଡ଼ିକିରି ଖେଳୁଛନ୍ତି। ଠିକ୍ ସେମିତି ଏଇଠି ଦେଖ, ପିଲାଟି ତାର ଫୁଟବଲ ଉପରେ ଗୋଡ଼ଟେ ରଖିଛି। ସେମିତି ଆମେ ଆଉ କିଛି ଛବି ଦେଖିବା। ଏଠି କି ଛବି ଦେଖୁଛ? ଉଦ୍ଭିଦ, ନାଇଁ କି? ଆଚ୍ଛା, ଏଇ ଗଛମାନଙ୍କର ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଆଜି ଆମେ ସେଇ ଗଛମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ପଢ଼ିବା। ସେଗୁଡ଼ିକ ହେଲା ଫୁଲ, ଫଳ, ପତ୍ର, କାଣ୍ଡ ଆଉ ଚେର। ଯେମିତି ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଛି ଆଉ ସେଥିରେ ଆମେ କିଛି କିଛି କରୁ, ସେମିତି ଗଛମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ବି ଆମେ ସବୁ କିଛି କରୁ। ଦେଖ ପିଲାମାନେ, ଇଏ ଉଦ୍ଭିଦର ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯାଉଛି। ଇଏ ଉଦ୍ଭିଦର ଅଙ୍ଗ ପ୍ରତ୍ୟଙ୍ଗରେ ସବୁ ଦେଖ, ଫଳ ଅଛି, ଫୁଲ ଅଛି, ପତ୍ର ଅଛି, କାଣ୍ଡ ଅଛି, ଚେର ଅଛି, ସବୁ ଦେଖାଯାଉଛି। ଦେଖ, ଫୁଲ, ଫଳ, ପତ୍ର, କାଣ୍ଡ, ଚେର, ଏଇ ଚିତ୍ରକୁ ଦେଖ, ମୁଁ ଏଥିରେ ଦର୍ଶେଇ ଦେଇଛି। ଫୁଲ, ଫଳ, କାଣ୍ଡ, ପତ୍ର, ଚେର, ଏସବୁ ଗୋଟେ ଗୋଟେ ଉଦ୍ଭିଦର ଅଙ୍ଗ ପ୍ରତ୍ୟଙ୍ଗ। ଏଇଠି ଫୁଲ, ଫୁଲଟା ଗଛରେ ଥିଲେ ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ ସେ ଗଛର ଶୋଭା ବଢ଼େଇଥାଏ। ଆଉ ବିଭିନ୍ନ ରଙ୍ଗର ମଧ୍ୟ ଫୁଲ ଫୁଟିଥାଏ। ଏଇଠି ବାଇଗଣ ଗଛଟେ ନେଇଛି, ତା ଫୁଲଟା ହେଉଛି ବାଇଗଣୀ କଲର। ଏଇଠି ଦେଖ, ତାର ପତ୍ରଟେ ଦେଖାଉଛି, ପତ୍ରର ରଙ୍ଗ ସବୁଜ, ଆଉ ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ସେଥିପାଇଁ ତାକୁ ରୋଷେଇଶାଳ କୁହାଯାଏ। ଏଇଟା ହେଲା ଫଳ, ବାଇଗଣଟେ। ତେଣୁ ଏଇ ଫଳ ଭିତରେ ମଞ୍ଜି ଥାଏ। ଏଇ ମଞ୍ଜିକୁ ପୁଣି ମାଟିରେ ପକାଇଦେଲେ ଚାରା ଗଛ ହେଇକିରି ନୂଆ ଗଛଟେ ବାହାରେ, ସେଥିପାଇଁ ସେ ବଂଶ ବୃଦ୍ଧି କରିଥାଏ। ଏଇ ଫଳଟି ତାର ଡେମ୍ଫଟ ଦେଖିଲ କେଉଁଠି ଲାଗିଛି? କାଣ୍ଡରେ ଲାଗିଛି ନା? ସେ କାଣ୍ଡଟି ଯେଉଁ ଲାଗିଥାଏ, ସେ କାଣ୍ଡଟିର ରଙ୍ଗ ଧୂସୁରିଆ କିମ୍ବା ସବୁଜ ରଙ୍ଗ ହୋଇଥାଏ, ଆଉ ସେଇ କାଣ୍ଡଟିରେ ଗଛକୁ ମଧ୍ୟ ସେ ସିଧା କରି ରଖିଥାଏ। କାଣ୍ଡଟି ମାଟି ଉପରେ ଥାଏ। ଦେଖ, ଏଇଠି କାଣ୍ଡଟେ ଗୋଟେ ଦେଖେଇଛି, କାଣ୍ଡରେ କେମିତି ଗଛର ଫଳ ଗୁଡ଼ିକ ଲାଗିଛି, ପତ୍ର ମଧ୍ୟ ଅଛି, ଫୁଲ ମଧ୍ୟ ଅଛି। ଏଇଠି ଦେଖ, ଏଇଟା ହେଉଛି ଚେର। ଚେରଟା ମାଟି ତଳେ ଥାଏ ଆଉ ସେ ମାଟିକୁ ଜାବୁଡ଼ିକିରି ଧରେ, ଫଳରେ ମାଟି ତଳୁ ସେ ଖଣିଜ ଲବଣ ଆଉ ପାଣି ଶୋଷଣ କରିକିରି ଗଛକୁ ପଠେଇଥାଏ। ଦେଖ, ଚେରଟାକୁ ଆମେ ଦେଖିଲେ ଚେରଟା ଧଳା ହିଁ ଦେଖାଯାଏ, କିନ୍ତୁ ମାଟି ଲାଗିଥିବା ହେତୁ ଆମକୁ ମାଟିଆ ଜଣାପଡ଼େ, କିନ୍ତୁ ପ୍ରକୃତରେ ଚେରର ରଙ୍ଗ ଧଳା। ଏସବୁ ହେଲା ଉଦ୍ଭିଦର ଅଙ୍ଗ ପ୍ରତ୍ୟଙ୍ଗ। କ'ଣ କ'ଣ ପିଲାମାନେ ଜାଣିଲ ଉଦ୍ଭିଦର ଅଙ୍ଗ ପ୍ରତ୍ୟଙ୍ଗ? ଫୁଲ, ପତ୍ର, ଫଳ, କାଣ୍ଡ, ଚେର, ଏସବୁ ହେଲା ଉଦ୍ଭିଦର ଅଙ୍ଗ ପ୍ରତ୍ୟଙ୍ଗ। ଯେମିତି ଆମର ହାତ, ଗୋଡ଼, ଆଖି, ନାକ, କାନ ଅଛି, ସେମିତି ଉଦ୍ଭିଦର ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଆଜି ଆମେ ଜାଣିଲେ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି। ସେଗୁଡ଼ିକ ହେଲା ଫୁଲ, ପତ୍ର, ଫଳ, କାଣ୍ଡ, ଚେର। ଆସ, ଆମେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା। ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ କୁହ। ଉଦ୍ଭିଦର ଚିତ୍ର କରି ଏହାର ଅଙ୍ଗ ପ୍ରତ୍ୟଙ୍ଗ ଦର୍ଶାଅ।